ଗେଟ୍ ଖୋଲା ନା ସବୁ ଯାକ ପଡ଼ିବ ଛାତ ଖୋଲିଲେ ରଖ ସବୁ ରଖ ଆମ ଲାଗି ଛାତ ଉଠି ଛାତଟା ଉଠି ପିଉଛନ୍ତି ଆଜ୍ଞା କାଚ ଲକ୍ଷେ କହି ହଉ ଦିଆ ହେବ ଇଏ ସବୁ ହେଇଛି ନୁହଁ ଏ କାଟୁଛି କି ଖାଲି ହଁ ସେ କରିବୁ ତୁମେ ସେ କରିବୁ ହାତ ମାରେ ହାତ ମାରେ ପାଉ ମାମା ଚେଙ୍ଗ ଦାନା ଦେଇଦେବା ନା ଏ ନଈରେ ପାଣି ଥାଏ ଗାଁ ଚେଙ୍ଗ ଅଛନ୍ତି ଧରିକି ରଖିଲେ ଯୋଡ଼େ ଖଣ୍ଡେ ହାତରକୁ କିଏ ନେଇଯାଆନ୍ତା ଗଢି ସାଇକେଲ ହେଲେ ଆମର ହେଇଯାଆନ୍ତା କେଉଁଟା ସେ ଅଳିଆକୁ ରଖୁନି ଗୋଟେ କରିବୁ ଧୀରେ ଧୀରେ ସେମିତି କଣ ସେ ଯୋଉ ରେଟ୍ ରେ ଆସୁନାହାନ୍ତି କାଶ ଥବ କାଶ ଥବ ମାନୁ ନାହାନ୍ତି କାଶ ଥବ ଇଏ ତ ଧରନ୍ତୁ ବା କା ପଥରଟା ଖାଦ୍ୟ କାଲି କେହି ଯେ ତୋଡ଼ି ନା ରତାଟା ରେ କୁଆଡେ ଗଲା ଖୋଲିକି ପୁଅ ଦେଖେଇ ଦେ ବ୍ୟାଗ ଦେଖେଇ ଦେଖ ସେଟା କଣ ଧରିକି ଦେବେ ଦେବେ କାଲି ଅଛନ୍ତି ସେଇଥିରେ ବସିଛି କୁଆଡ଼େ ବସିଛି କିରି ସେଇଟା ଭିତରେ କାଲି ଶୁଣିକି ସବୁ କାଢ଼ିଛନ୍ତି କାଢ଼ିଛନ୍ତି
ଏଇଟା ଆଉଟ୍ ହେଉଛି ଆଉଟ୍ ହେଉଛି ଦୁଇଟା ଆଉ କରେ କାନ୍ଦ ଗୋଡ଼ି ଧରିବା ନାଇଁ କଣ ତାର ଲଗା ଏ କଣ ତାର ଆଗ